ଚାଲନ୍ତୁ ସାଙ୍ଗମାନେ ଆଜି ଦେଖିବା ଛୁଇଁ ବେସର। ଦେଖନ୍ତୁ ମୁଁ ଛୁଇଁ ବେସର କରିବାକୁ ନେଇଯାଇଛି। ଛୁଇଁ ଆଳୁ କାଟି ନେଇଯାଇଛି। ମସଲାରେ ନେଇଯାଇଛି ପିଆଜ, ଅଦା, ରସୁଣ, ଜିରା, ସୋରିଷ। ମୁଁ ଦେଖନ୍ତୁ ଶିଳରେ ବାଟି ନେଉଛି ମସଲାକୁ। ଗ୍ରାଇଣ୍ଡିଙ୍ଗ ଅପେକ୍ଷା ଶିଳ ମସଲା ବଟାଟା ବହୁତ ଟେଷ୍ଟ। ଦେଖନ୍ତୁ ମୁଁ ପିଆଜ, ରସୁଣ, ଅଦା ତ ବାଟି ସାରିଲିଣି। ତାପରେ ମୁଁ ଜିରା ସୋରିଷକୁ ବାଟି ନେବି। ଦେଖନ୍ତୁ ମୁଁ ପିଆଜ, ରସୁଣ, ଅଦାକୁ ବଟା କାଢ଼ି ନେଲି। ଜିରା ସୋରିଷକୁ ବାଟି ନେବି। ଦେଖନ୍ତୁ ମୁଁ ଜିରା ସୋରିଷ ବି ବାଟି ସାରିଲାଣି। ଦେଖନ୍ତୁ ଆମ ମସଲା ବଟା ପୁରା ରେଡ଼ି। ଦେଖନ୍ତୁ ମୁଁ ଗ୍ୟାସ୍ ଲଗାଇ କଡ଼େଇ ବସାଇ ନେଇଛି। ଛୁଇଁ ଆଳୁକୁ ବି କାଟି ରଖିଛି। ଦେଖନ୍ତୁ ଗ୍ୟାସ୍ ଲଗାଇ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ତାତିଲାଣି ମୁଁ ଏଥିରେ ତେଲ ଦେଇ ଦେଉଛି। ସେଥିରେ ଟିକେ ମୁଁ ଫୁଟଣ ବି ଦେଇ ଦେଉଛି। ତାପରେ ମୁଁ ଆଳୁ ଭାଜି ନେବି। ତାପରେ ଆଳୁ ଭାଜି ହେଇସାରିଲା ପରେ ମୁଁ ଯେଉଁ ପିଆଜ, ରସୁଣ, ଅଦାକୁ ବାଟି ରଖିଥିଲି ତାପରେ ଆଗ କଷେଇ ନେବି ପକେଇକି। ଜିରା ସୋରିଷ ବଟାକୁ ପଛରେ ପକାଇ ତାକୁ ମୁଁ କଷେଇ ନେଉଛି। ଦେଖନ୍ତୁ ମସଲା ଆମର ଟିକେ କଷି ହେଇଗଲାଣି। ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ମୁଁ ଦେଇ ଦେଉଛି। ଏଥିରେ କାଶ୍ମୀରୀ ରେଡ୍ ଚିଲି। ଦେଖନ୍ତୁ ମସଲା ଆମର ଭଲସେ କଷି ହେଇଗଲାଣି। ମୁଁ ଏଥିରେ ପାଣି ଦେଇ ଦେଉଛି। ଦେଖନ୍ତୁ ତରକାରୀ ବି ଫୁଟିଲାଣି। ମୁଁ ସେଥିରେ ଛୁଇଁ ଦେଇ ଦେଉଛି। ତାପରେ ମୁଁ ଘୋଡ଼େଇ ନେବି। ହେଇଗଲା ଆମର ଛୁଇଁ ଆଳୁ ବେସର। ଦେଖନ୍ତୁ ଝୋଳ ତ ଆମର ମରିଗଲାଣି। ସେଥିରେ ମୁଁ ଟିକେ ଧନିଆ ପତ୍ର ଦେଇ ଦେଉଛି। ଦେଖନ୍ତୁ ଆମର ଛୁଇଁ ବେସର ରେଡ଼ି।